ଦେଖନ୍ତୁ, ଆପଣଙ୍କର ଯେଉଁ ଏଗ୍ଜାମ୍ ଗୁଡ଼ିକ ଜାନୁଆରୀରେ କିଛି ହବାର ଥିଲା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ୍ ତରଫରୁ, ସେଗୁଡ଼ିକ ସବୁ ଫେବୃଆରୀକୁ ଘୁଞ୍ଚାଇ ଦିଆହେଇଛି, ଯେଉଁଟାକି ଆପଣ ଫେବୃଆରୀ 2022ରେ ଯେଉଁ ଏଗ୍ଜାମ୍ କ୍ୟାଲେଣ୍ଡର ଅଛି ସେଥିରେ ପାଇପାରିବେ। ଦେଖନ୍ତୁ, ଇଟ୍ ଇଜ୍ ଇନଫର୍ମ ଟୁ ଅଲ୍ କନ୍ସର୍ଣ୍ଣ ଦାଟ୍ ଡ୍ୟୁ ଟୁ ଅନଆଭଏଡ଼ବଲ୍ ସର୍କମଷ୍ଟାନ୍ସେସ୍ ଦି ଫଲୋଇଂ ଏଗ୍ଜାମ୍ ମନ୍ଥ ଅଫ୍ ଜାନୁଆରୀ ଆର୍ ହେୟାର୍ ବାଇ ପୋଷ୍ଟପୋନ୍ ପୋଷ୍ଟପୋନ୍ କରିଦିଆଯାଇଛି। କେଉଁ ଡେଟ୍ରେ ଅଛି ଏଇଟା କ୍ୟାଲେଣ୍ଡର ଦେଖିପାରିବେ। ସଏଲ୍ କନଜର୍ଭେସନ୍ ଏକ୍ସଟେନସନ୍ ୱାର୍କ 2019 ମେନ୍ ଏକ୍ଜାମ୍ ହେବାର ଥିଲା, ସେଇଟା ଘୁଞ୍ଚି ଯାଇଛି ଫେବୃଆରୀକୁ। ଅମିନ୍ 2016 ସେଇଟା ଘୁଞ୍ଚି ଯାଇଛି, ତା'ର ଫିଜିକାଲ୍ ହେବାର ଥିଲା ଫେବୃଆରୀ ହେବ। ଲାବୋରେଟୋରୀ ଆସିଷ୍ଟାଣ୍ଟ କମ୍ ଷ୍ଟୋର୍ କିପର 2018 ତା'ର ବି ମେନ୍ ଏକ୍ଜାମ୍ ଥିଲା, ସେଇଟା ବି ଫେବୃଆରୀ ହେବ। କେବେ କ'ଣ ହେବ ଏଇଠି ଭିଡ଼ିଓ ବି ଅଛି, ଆପଣମାନେ ଚାହିଁଲେ ଦେଖିପାରିବେ। ଫେବୃଆରୀ 2022ର ଏକ୍ଜାମ୍ କ୍ୟାଲେଣ୍ଡର ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ୍ ଯେଉଁ ବାହାରିଛି ସେଥିରେ ଅଛି। ଧନ୍ୟବାଦ।